ଏବେ ମୁଁ ଯାଉଛି ରୋଡ଼ ଉପରେ। ଦେଖ ଗାଡ଼ି ଫାଡ଼ି ଚାଲିଛି, ସବୁ ଚାଲିଛି। ମୁଁ ଯାଉଛି ଏବେ ପନିର ଆଣତେ। ସବୁ ଏରକ ଦେଖ ଆଉ ଦେଖ ଆଉ ଦୁଇରେ ହେଲା ଖରା ବି ପ୍ରବଳ ହେଇଛି, ଧୂଳି ବହୁତ ଉଡ଼ୁଛି। ଦେଖ ଏସବୁ ସମସ୍ତେ କୁହନ୍ତି ହାଇଦ୍ରାବାଦର ବହୁତ ଭଲ ଜାଗା, ଖରାପ ବହୁତ ଇଏ ସିଟି ଏରିଆ। ଏମିତି ଦେଖୁଥିବା ସବୁ ହାଇଦ୍ରାବାଦ କେମିତିକା ଆଉ। ହାଇଦ୍ରାବାଦର ଲୋକ କୁହନ୍ତି ପୁରା ବହୁତ ଭଲ ଜାଗା, କିଛି ନାହିଁ, କଚରା ମଚରା କିଛି ନାହିଁ। ଏଇ ଏତକ ଟିକେ ସଫା ଟିକେ ଦେଖିବ, ଆଗକୁ ଟିକେ ଦେଖ ଆଗକୁ କେରକ ରାସ୍ତା। ଲୋକ ଯାଉଛନ୍ତି କାହିଁକି ନା ଆଜି ଟିକେ ଆହୁରି ଖରା ପାଗ ଦେଖିଛି ତ, ରାସ୍ତାଟା ଭଲ ଦେଖାଯାଉଛି, ଟିକେ ଧୂଳି ଫୁଳି ଉଡ଼ୁଛି। ନହେଲେ ଭାଇ ଟିକେ ଯେ ମେଘ ଯଦି ହେଇଯିବ ବେଙ୍ଗ ମୁତିଲା ଭଳିଆ, ତାହେଲେ କାଦ ମାନେ କାଦ ଦେଖିବ ଭାଇ, କେତେ କାଦ ଏଠି ଆଉ। ସମସ୍ତେ କହିଲେ ଭାଇ କିସ କରୁଛ, ମୁଁ କହିଲି ଭିଡ଼ିଓ ଗୋଟେ ସର୍ଟ କରୁଛି ଆଉ।